ଆଜ୍ଞା ଆମର ସ୍ମାର୍ଟ ସିଟିର କଥା କୁହନ୍ତୁ, ବେସ୍ମାର୍ଟ ସିଟିର ଗାଁ କଥା କୁହନ୍ତୁ, ଯେଉଁଠାର କଥା କୁହନ୍ତୁ ଆଜ୍ଞା। ରୋଗର କଥା ଶୁଣିଲେ ମାଆ ମୁଁ ପୁରା ଡରି ଅଛି, ମାଆ ମଙ୍ଗଳା ଲୋ କାହାର ଦେହ ଖରାପ ନ ହଉ, ହେଲେ କ'ଣ କରିବା, ଯେଉଁ ଘଟଣା ସିନା ଦୈବ ଦୁର୍ବିପାକ ହବ ତାଙ୍କେ ଆମେ ଠାକୁରଙ୍କୁ ଡାକିକି ବନ୍ଦ କରିଦେବା, ମାଲୋ ଜୋରେ ବାତ୍ୟା ନ ହଉଲୋ ମାଲୋ ମାଲୋ ଏମିତି କହିଦେବା, କିନ୍ତୁ ଯେଉଁଗୁଡ଼ା ଆମେ ବନେଇଛେ ଆପଣଙ୍କ ରୋଗଟା କ'ଣ ଆମେ ବନେଇଛେ। ଆଉ ଯେଉଁ ଅଳିଆ ଗଦା କରିକି ଅସନା ଆବର୍ଜନା କରିକି ଦୁଆର ମୁହଁରେ ପଙ୍କ ନାଳି କରିକି ଯେଉଁ ଅବସ୍ଥା କରୁଛେ ସେଥିରେ ମାଇ ଏନୋପେଲିସ ମଶା ଅଣ୍ଡା ଦେଇ ଛୁଆ ବାହାର କରି ଆମକୁ ଖୁମ୍ପି ଆମର ଅବସ୍ଥା ତାଙ୍କ ଟେକିଲା ଭଳିଆ କରିଦେଉଛି, ଆଉ କ'ଣ କରିବା। ଏସବୁ ବାବଦରେ ଆମ ସରକାର ବହୁତ ଜାଗ୍ରତ, ସେଥିପାଇଁ କି ଯେଉଁ ଯେଉଁ ଜାଗାରେ ଆମର କ'ଣ ସେଇଟା କହୁଛନ୍ତି ମ୍ୟାଲେରିଆ ହେଉଛି ସେଇଠି ସବୁ ଲୋକମାନଙ୍କୁ ପୁରା ଟ୍ରେନିଂ କରିକି ପୁରା ଲୋକମାନଙ୍କୁ ଏମିତି ସଚେତନ କରେ ଯେମିତି କେଉଁଠି ଆଉ ମ୍ୟାଲେରିଆ ହେଉନି। ହେଲେ ଡେଙ୍ଗୁ, ଡେଙ୍ଗୁ କୁଆଡ଼େ ଯିବ, ଇମିତି ନାମ ଦେଲାଣି ଡେଙ୍ଗୁ, ଆଉ କ'ଣ କହିବି। ଆମ ଆଡ଼େ ଯାଇଥିଲି ତାଙ୍କେ ଟିକେ ବୁଲିକି ଆସିଲି କି ମୁଁ ଡରିକି ଧାଇଁ ଧାଇଁ ଆମ ଆଡ଼େ ପଳେଇ ଆଇଲି ବା, କାଣେ ସେଇଠି କେତେ ଲୋକ ବାପାରେ ଯାହାକୁ ଦେଖ ତାକୁ ଆକା ଡେଙ୍ଗୁ। ଇରେ ବାପା ତୋର କିସ ହେଇଛି, ମୋର ଡେଙ୍ଗୁ ହେଇଛି। ଆରେ ବାପା ତୋର କିସ ହେଇଛି, ଯାହାର ଟେଷ୍ଟ କରିକି ଆ, ରାତିରେ ରିପୋର୍ଟ ଆସିଲା ବେଳକୁ ଡେଙ୍ଗୁ। ଏ ଭାଇରେ ଏ କି ଡେଙ୍ଗୁ, ଆଉ ଏଥିପାଇଁ ଆମ ଗାଁର ରାସ୍ତା ଟିକେ ଦେଖନ୍ତୁ। ଆମ ସରକାର ପୁରା ଜାଗ୍ରତ ଅଛନ୍ତି ମ୍ୟାଲେରିଆ କେଉଁଠି ବନ୍ଦ କରିବା ପାଇଁ, ହେଲେ ଡେଙ୍ଗୁ ପାଇଁ କେଉଁଠି କିଛି ସଚେତନତା ନାହିଁ, ଦେଖୁନାହାନ୍ତି, ଦେଖନ୍ତୁ। ଆଜ୍ଞା କି ଅବସ୍ଥାରେ ପଡ଼ିଛି ଦେଖନ୍ତୁ ଏଠି ଅଳିଆ ଆବର୍ଜନା, ଆଉ ଏଇ ଅଳିଆ ଆବର୍ଜନାରେ ଡେଙ୍ଗୁ ମଶା ହେବନି, ଏଠି ପାଣିକି ଦେଖୁନାହାନ୍ତି ବୋଲ ଛିଆ, ଏହି ମାନେ ସେ ଯେଉଁଗୁଡ଼ା ବସିନାହାନ୍ତି ସିଏ ହେଉଛନ୍ତି ଡେଙ୍ଗୁ ମଶା, ଏମିତି ଚାବି ଦେଲେ ପୁରା ଅବସ୍ଥା ଖରାପ ହେଇଯିବ। ଭାଇନା ପା ସେଇ କଥା କହୁଛନ୍ତି, ଗୋଡ଼କୁ ଚାବିଲେ ହବ, ହାତକୁ ଚାବିଲେ ହବ, ମୁହଁକୁ ଚାବିଲେ ହବ, ଯେଉଁଗୁଡ଼ାକ ଚାବିବ ହେଲେ ଆଖା ହେଇଯିବ, ଶୁଣୁନାହାନ୍ତି। ଗ୍ରାମାଞ୍ଚଳରେ ଜଳ ଜମିକି ରହୁଛି, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଘନ ଘନ ବୁଲିବା ବୁଲୁଛନ୍ତି ମଧ୍ୟ ଆମେ ଦେଖିପାରୁଛୁ, କିନ୍ତୁ କେଉଁଠି ଆପଣ ଡେଙ୍ଗୁର ନିରାକରଣ କରିବା ପାଇଁ କି ସଚେତନ କରିବା ପାଇଁ ବୈଠକ ଆମେ ଦେଖୁନୁ। କେବଳ ବ୍ୟାନର ୱାଲ୍ ପେଣ୍ଟ ଲେଖିଦେବେ ଯେ ଡେଙ୍ଗୁ ମଶା ଚୋବେଇଲେ ହୁଏ, ପାଦରେ ଚୋବେଇଲେ ହୁଏ, ସନ୍ଧ୍ୟାରେ ଚୋବେଇଲେ ହୁଏ, ହେଲେ ବ୍ୟାନର ଦେଖି କାଳେ ପଳେଇବ ମଶା ବୋଲି ଭାବିକି ତାଙ୍କେ ବ୍ୟାନର ଟଙ୍ଗେଇ ଦେଉଛନ୍ତି, ବୁଝିପାରୁଛ। ହେଲେ ସଚେତନ କରିବା ପାଇଁ କି ସ୍ପ୍ରେ ମାରିବା ପାଇଁ କି ଲୋକମାନଙ୍କୁ ଆୱେର୍ କରିବା ପାଇଁ ତାଙ୍କେ କିଛି ଆସିବେନି, କହିଦେଲେ ତ ହେଲା ଆଉ, ମୁଁ ଜାଣିନି କି ସାପ ଚାବି ଦେଲେ ମୁଁ ଚାଲିଯିବି ବୋଲି ଉପରକୁ, ହେଲେ ସାପକୁ ଦେଖିଲେ ପାଇଁକି ଯଦି ଆମ ଘରେ ବେଶୀ ସାପ ବେଙ୍ଗ ବାହାରିବ ତାଙ୍କେ ଆମେ ପ୍ରେସ୍ ଲଗେଇକି ସେମାନଙ୍କୁ ଭଗଉଛ କି ନାହିଁ, ନା ବ୍ୟାନର ଟାଙ୍କି ଦେଉଛେ ଏଇଠି ପ୍ରେସ୍ ଲଗେଇଦେବି ଏଇଠି ଆଇବୁନୁ ସାପ ପଳେଇବ ପଳେଇବନି, ତା ପାଇଁ ସବୁ ପ୍ରକାର ନିରାକରଣ କରିବାକୁ ପଡ଼ିବ, ସତେ କି ନାହିଁ ଆଗକୁ ଜାଣିନାହାନ୍ତି, ଦେଖନ୍ତୁ ଆମର ସେଇଠିକାର କେତେ ଲୋକ। ଆଜ୍ଞା ଏଠି ଖାଲି ବରହମପୁରର କଥା ନାହିଁ, ଗଜପତି ଜିଲ୍ଲାରେ ବି ଭରା ଭରା ଡେଙ୍ଗୁ ରୋଗୀ, ପଞ୍ଚାୟତ କୁହାଯାଉ କି ବ୍ଲକ କୁହାଯାଉ ପାଖଣ୍ଡ ମ୍ୟୁନିସିପାଲିଟି ସବୁଠି ଓଳିଆ ଗଦା ଗଦା ଓଳିଆ, ଏଥିପ୍ରତି କୌଣସି ପ୍ରକାର ଦୃଷ୍ଟି ନାହିଁ। ତିନି ଚାରି ମାସ ହେଲା ଗଜପତି ଜିଲ୍ଲାରେ ଡେଙ୍ଗୁ ଚାଲିଛି, କେତେ ଲୋକ ମରିଲେଣି ତାଙ୍କେ, ସେଥିପାଇଁ ସଚେତନ ବି ସମାନ ପ୍ରକାର ହେଇପାରୁନି। ଆଜ୍ଞା ନୀଳଗିରିରୁ ଲୋକମାନେ ତାଙ୍କେ ସେଠି ଭଲ ଟ୍ରିଟମେଣ୍ଟ ନ ହେବାରୁ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଆସିକି ତାଙ୍କେ ଟ୍ରିଟମେଣ୍ଟ ହେଉଛନ୍ତି। ହଁ ଆଜ୍ଞା ଏତିକିରେ କ'ଣ କଥା ସରିଛି, ଆରେ ସବୁଠୁ ଆପଣ କେଉଁଠି ଖୁସି ପାଆନ୍ତି ରହିବାକୁ, ମାମୁଁ ଘର ନହେଲେ ନିଜ ଘର, ଆଉ ଡେଙ୍ଗୁ ମଶାମାନଙ୍କର ମାମୁଁ ଘର ବନ୍ଧନୀ ମଧ୍ୟରେ ନିଜ ଘର ହେଉଛି କେଉଁଠି କହିଲେ, ସ୍ମାର୍ଟ ସିଟି ଭୁବନେଶ୍ୱର। ଆଜ୍ଞା ଭୁବନେଶ୍ୱରରେ ଏତେ ବାପାରେ ମୁଣ୍ଡ ଟିଣ ହେଇଯିବ ଜାଣିଛନ୍ତି, ଭୁବନେଶ୍ୱରରେ 24 ଘଣ୍ଟା ଭିତରେ 46ରୁ ଅଧିକ ରୋଗୀ ଚିହ୍ନଟ ହେଇସାରିଲେଣି ଯେ ସେମାନଙ୍କୁ ଡେଙ୍ଗୁ ହେଇଯାଇଛି। ଏ ଭଗବାନ ବୋଇଲେ ଗୋଟେ ରୋଗଟେ ଯାଇଛି କି ନାହିଁ ପୁଣି ଆଉ ଗୋଟେ ରୋଗ, ଏଠି କ'ଣ ଆମେ ଡେଲି ଖାଲି ରୋଗ ଗଣୁଥିବା, ଆଉ ସେଥିପାଇଁ ଦାୟୀ ଆମେ ନିଜେ ଥିବା, ଆମ ପରିବେଶକୁ ମାନେ ସୁରକ୍ଷା କରିପାରୁନଥିବାରୁ ଆମ ପରିବେଶରେ ଡେଙ୍ଗୁ ମଶା ହେଉଛନ୍ତି, ତାପରେ ସେମାନେ ଆମକୁ କାମୁଡ଼ୁଛନ୍ତି, ଆମର ଅବସ୍ଥା ଏତିକି ହେଉଛି।
आया एतिक रे कथा सरिनी ये को उपांत अंचल कथा तो आपण देखिले एबे हमरो घर पाखा पाखी माने हमरो स्मार्ट सिटी सिल्वर सिटी रो कथा टिके देखि दियंतु हम घर तो मो बापा को होई परमानंद विश्वाल तापर सान भाई रो स्त्री बापा तो एडमिट हेके अछंती सान भाई रो स्त्री 6 दिन एडमिट हेके भल होइके आछी गां रो आउरी दि जन चिन्हट हेछंती तुरंत स्प्रे करिवा ए करिवा किछ के कीटनाशक पकेवा किछ को ना दे ए भगवान गुट्टे घर जदी एतिक नको रोगीणा हेजबे ताले भावंतु की अवस्था हम घर तो मो बापा को होई परमानंद विश्वाल तापर सान भाई रो स्त्री बापा तो एडमिट हेके अछंती सान भाई रो स्त्री 6 दिन एडमिट हेके भल होइके आछी गां रो आउरी दि जन चिन्हट हेछंती हम सरकारंकर कथा सरकारी बाबू ही उत्तर दे परबे आमे डी सारू पचरे सार हे जो गंगा टू गोदावरी पर्यंत एखाली डेंगू व्यापीची ए बाबत रे आपण कियोन पदक्षेप नै छंती टिके जानि जति अनुरोधमा जोडा छी वीडियो सहित कथा हेकि हमरो तांकर जो GKS जो अच्छी सहित मीटिंग करके आम कमी सैन मैंने ब्लीचिंग पाउडर ड्रेन रे कि अदर जहाँ भी अच्छे स्कोप अच्छे आम यूज करके कमी से दूर कर चेष्टा कर GKS जो अच्छी सहित मीटिंग करके आम कमी सैन मैंने ब्लीचिंग पाउडर ड्रेन रे कि अदर जहाँ भी अच्छे स्कोप अच्छे आम यूज करके कमी से दूर कर चेष्टा कर ଚେଡ଼େ ଲୋକ ମରିଯାଆନ୍ତି ତାପରେ କରିବେ ଆଉ ଆପଣଙ୍କର ତ ଘରୁ ମଶା ଯାଉନଥିବେ ନା ଆପଣଙ୍କର ଘରେ ପୁରା ବାସ୍ନା ବାସ୍ନା ଧୂପକାଠି ନଗେଇ ଦେଉଥିବେ ବାହାରେ ବାହାରେ ତ ପୁରା ଚିକ୍ଚିକିଆ ସଫା ଥିବ ଆଖପାଖରେ ତ କେଉଁଠି କିଛି ଧୂଳି ମଳି ନଥିବ ଆପଣଙ୍କ ଘରୁ ତ ଡେଙ୍ଗୁ ଯିବନି ଆରେ ଯେଉଁ ଗରିବ ଲୋକମାନେ ଯେଉଁ କହୁଛନ୍ତି ନାଳିରେ ବ୍ଲିଚିଙ୍ଗ ପକେଇବେ କେବେ GKS ଯେଉଁ ଅଛି ତାଙ୍କ ସହିତ ମିଟିଂ କରିକି ଆମେ କେମିତି ମାନେ ବ୍ଲିଚିଂ ପାଉଡର୍ ଡ୍ରେନ୍ରେ କିମ୍ବା ଅଦର ଯାହା ବି ଅଛି ସ୍କୋପ୍ ଅଛି ତାକୁ ଆମେ ୟୁଜ୍ କରିକି କେମିତି ସେଟାକୁ ଦୂର କରିବା ସେଥିରେ ଚେଷ୍ଟା କରିବା ଆଜ୍ଞା 2006 ମାତ୍ର ଗୋଟିଏ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ ଆଉ ତାପରେ ଏବେ ସବୁ ବର୍ଷ ସବୁ ଗାଁରେ ପର୍ବ ଆସିଲା ଭଳିଆ ଡେଙ୍ଗୁ ରୋଗ ଆଉଛି ମୁଁ ବୁଝିପାରୁନି ଯେତେବେଳେ ସବୁ ବର୍ଷର ଘଟଣାଟା ଏଇଆ ଏ ବାବଦରେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ଏଇ ସରକାରୀ ସାର କହୁଛନ୍ତି କରିବା ପଦକ୍ଷେପ ନେବା ଦେଖିବା ଆଜ୍ଞା ଆମମାନଙ୍କୁ ସତ୍ୟରେ ଜଗନ୍ନାଥ ଭରସା ଏମାନଙ୍କ ଉପରେ ଭରସା ନାହିଁ କିନ୍ତୁ ମୁଁ ଆପଣମାନଙ୍କୁ କହୁଛି ଆପଣମାନଙ୍କ ବି ଦାୟିତ୍ୱ ରହିଛି ଆପଣମାନଙ୍କ ଚାରିପାଖ ଆପଣମାନଙ୍କ ପରିବେଶ ଆପଣମାନଙ୍କ ଘର ଚାରିପାଖ ନିଜେ ଭଲ ରଖନ୍ତୁ ଅସନା ଅଳିଆ ଆବର୍ଜନା ପକାନ୍ତୁ ନାହିଁ ଯେଉଁଥିପାଇଁ ଆପଣମାନେ ଆଜି ଏଇ ଅବସ୍ଥାରେ ପହଞ୍ଚୁଛନ୍ତି ମାନେ ଯେମିତିକି ଜୀବନ ବି ଚାଲିଯିବ ଆଶା କରୁଛି ଆପଣମାନେ ସଫା ରଖିବେ ଆଉ ସରକାରଙ୍କର ବି ଦାୟିତ୍ୱ ସରକାର ନିଶ୍ଚିନ୍ତ ତୁଲାଇବେ।